मापिया बीजेडी सांसद अनुभव महांती मोर जो दिन डिवोर्स हो जीवो सेदिन मु भावुची मोर प्रकृति रे जन्मदिन मु सेदिन पालन करी मुख्यमंत्री को स्लोगन मां को सम्मान माँ को से सम्मान तांको निज स्त्री को से सम्मान दे जानना दी बड़ा बासी आज लज्जित जे ए भली गोटे अपदार्थ सांसद को निर्वाचित करी माँ को सम्मान रो कथा कहुतिबा बीजेडी सांसद बार बार कहुछंती डिवोर्स रो कथा जड़े सांसद उच्चारण को जोरदार विरोध भोट बेले केन्द्रापड़ा सहित बेईमानी करिबे नि আজি তাহা কেবল কথার রই যাই এবং এই অঞ্চলর যে দুঃখ যে বাত্যা বন্যা এবং মরুড়ি সময়ের সাংসদঙ্কর দেখা নাই সে সম্পূর্ণভাবে নিখোঁজ অছন্তি অনুভব কোনসি কিছু খালি বাহাসপট কই জানে কিছু কার্যকলাপ কিছু তার নাই সাড়ে তিন বর্ষ হেলানি সাংসদ মহাশয়ঙ্ক দেখা নাই পার্টি ফাংশন কু যাউছন্তি ফিল্ম শুটিং করুছন্তি ডিভোর্স পার্টি ঘোষণা করুছন্তি ହେଲେ କହୁଛନ୍ତି ମରି ମରି ବଞ୍ଚୁଛି ଯେହେତୁ ଗତ ତିନି ସାଢେ ତିନି ବର୍ଷ ହେବ ବିଶେଷ କରି ତାର କିଛି ବର୍ଷ ବି ହେଇଗଲାଣି ଅଧିକ ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି ଜନ୍ମଦିନରେ ଫ୍ୟାନ୍ସକୁ କହୁଛନ୍ତି ଗରିବ ଦୁଃଖୀଙ୍କ ମୁହଁରେ ହସ ଫୁଟାଅ ସେପଟେ କିନ୍ତୁ କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ଆହତଙ୍କୁ ଦେଖିବାକୁ ବି ଯାଉନାହାନ୍ତି ତାହେଲେ ନିଜ ଆଖପାଖରେ ଥିବା ଦୁଃଖୀ ଗରିବ ରଙ୍କି ଏବଂ ଯେଉଁମାନେ ପ୍ରକୃତରେ ଭଲ ପାଇବା ଟିକେ ହସର ଅପେକ୍ଷାରେ ବସିଛନ୍ତି ଯଦି ସେମାନଙ୍କ ପାଖରେ ଆପଣ ଟିକେ ପହଞ୍ଚିକି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ ତାହେଲେ ତାକୁ ବଡ଼ ମୋ ପାଇଁ ଜନ୍ମଦିନର ଗିଫ୍ଟ କିଛି ବି ହେଇପାରିବ ନାହିଁ ସାଂସଦ ଏଠିକି ଆସିଛନ୍ତି ଲୋକମାନଙ୍କ ଦୁଃଖ ବୁଝୁଛନ୍ତି ନା ଗୋଟେ ବିସ୍କିଟ୍ କାହାକୁ ଗୋଟେ ଦେଇଛନ୍ତି ଡିଭୋର୍ସ ପାଇଁ ହଂକଂ ଭୋଟରଙ୍କୁ ହତାଦାର ବର୍ଷା ଚୁପ୍ ନା ସୋସିଆଲ ମିଡିଆରେ କିଛି କହୁଛନ୍ତି ନା ଗଣମାଧ୍ୟମରେ ହେଲେ ଅନୁଭବ ବିଳ ବିଳଉଛନ୍ତି ଡିଭୋର୍ସ ପାଇଁ ଅଥ ହେଉଥିବା ବିଜେଡି ସାଂସଦକୁ ସୋସିଆଲ ମିଡିଆରେ ଧୋଇଛନ୍ତି ୟୁଜର୍ସ କିଛିଦିନ ତଳେ ସୋସିଆଲ ମିଡିଆରେ ନିଜ ଡିଆର୍ଏସ୍ ଫ୍ରେଣ୍ଡକୁ ତାଙ୍କ ବାର୍ଥଡେରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ ଅନୁଭବ ଏବେ କହୁଛନ୍ତି ଦୁଃଖରେ ଅଛି ସେତେବେଳେ ଦୁଃଖରେ ନଥିଲେ କି ଅନୁଭବ ସେବେଳେ ମାଆକୁ ସମ୍ମାନର କଥା କହୁଥିବା ବିଜେଡି ଦଳର ସାଂସଦଙ୍କ ଇଏ କି ଆଚରଣ ଉଚ୍ଚାରଣ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଥିବାବେଳେ ଡିଭୋର୍ସ ପାର୍ଟି କଥା କହି କି ମେସେଜ ଦେଉଛନ୍ତି ଜଣେ ଲୋକ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମାଆଙ୍କୁ ସମ୍ମାନ ମାଆଙ୍କୁ ସେ ସମ୍ମାନ ତାଙ୍କ ନିଜ ସ୍ତ୍ରୀକୁ ସେ ସମ୍ମାନ ଦେଇ ଜାଣିନାହାନ୍ତି କହୁଛନ୍ତି ଯେ ମୋର ଯେଉଁଦିନ ଡିଭୋର୍ସ ହେବ ଏବେ ନିକଟରେ ସେ କହିଛନ୍ତି ଡିଭୋର୍ସ ହେବ ସେଦିନ କ'ଣ ଜନ୍ମଦିନ ପାଳିବି ଏଇଟା କ'ଣ ମାଆକୁ ସମ୍ମାନ ଗାଁକୁ କାମ ତ ଯେଉଁ ପ୍ରକାର ପରିସ୍ଥିତି ଗାଁର ଅବସ୍ଥା କେନ୍ଦ୍ରାପଡ଼ାର ଖରାପ ତେଣୁ ସେ ଆଜି ଅଦୃଶ୍ୟ ହୋଇଯାଇଛନ୍ତି ଆଉ ମୁଖ୍ୟତଃ ସେ ହିରୋ ପାଇଁ ଯୋଗ୍ୟ ଆଜ୍ଞା ଥିଲେ ସାଂସଦ ହେଲା ପରେ ଗୋଟେ ଇଲେକ୍ଟେଡ୍ ବଡି ସେ ଗୋଟେ ଇଲେକ୍ଟେଡ୍ ଏମ୍ପି କେନ୍ଦ୍ରାପଡ଼ାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ର ସେଠି ସେ ନିଜର ସ୍ତ୍ରୀକୁ ଡିଭୋର୍ସ ଦେବା କଥା କହୁଛନ୍ତି ଏବଂ ଯେଉଁଦିନ ଡିଭୋର୍ସ ହେବ ମୁଁ ସେଦିନ ମୋର ଜନ୍ମଦିନ ପାଳିବି ଏଇଟା ଗୋଟେ ଛୋଟ ପିଲା ଗୋଟେ ଇମାଚ୍ୟୁର୍ଡ଼ ବ୍ରେନ୍ର କଥା ଗୋଟେ ଇମାଚ୍ୟୁର୍ଡ଼ ଚାଇଲ୍ଡ ଯେମିତି କଥାବାର୍ତ୍ତା କରେ ଠିକ୍ ସେଇ ଢଙ୍ଗରେ ସେ କଥାବାର୍ତ୍ତା ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ା ପ୍ରକାଶ ପାଉଛି ଯେଉଁଟାକି ଲୋକମାନେ ତ ହସୁଛନ୍ତି ସେଭଳି କେନ୍ଦ୍ରାପଡ଼ାରୁ ନିଖୋଜ ବିଜେଡି ସାଂସଦ ଅନୁଭବ ମହାନ୍ତି 2019ରେ ନିର୍ବାଚନ ପ୍ରଚାର ବେଳେ କହିଲେ ମିଛ କହିବିନି କେନ୍ଦ୍ରାପଡ଼ାବାସୀଙ୍କ ସହିତ ବେଇମାନି କରିବିନି ସାଢେ ତିନି ବର୍ଷ ହେଇଗଲାଣି ହେଲେ ବାବୁଙ୍କର ଦେଖା ନାହିଁ କିଛି ଦିନ ତଳେ ବନ୍ୟାର ସାମ୍ନା କରିଥିଲା କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା ସାଂସଦ କଟକରେ ଥିଲେ ଗୀତ ରେକର୍ଡିଂ କରୁଥିଲେ ଥରୁଟିଏ ବି ଗଲେ ନାହିଁ କେନ୍ଦ୍ରାପଡ଼ା ଫନି ଗଲା ତା ଦେହରେ ଆସିଲେନି ଘରଦ୍ୱାର ଭାଙ୍ଗିଲା କାହାକୁ ପାଲଟିଏ ଦେଲେନି ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଏମ୍ପି ଯୋଜନା ଆସୁଛି କାହାକୁ କେଉଁଦିନ ଗୋଟେ ସାହାଯ୍ୟ ସେ କରିଲେନି ଏଇ ଅଞ୍ଚଳରେ ଯେତେ ଏବେ ଗୋଟେ ବାଣ କେସ୍ ହେଲା ସମସ୍ତେ ସେଠି ପହଞ୍ଚିଲେ ଦୁଃଖ ସମାଧାନ କଲେ ତାଙ୍କ ପାଖରେ ଟିକେ ସମୟ ହେଲାନି ଏ ଲୋକମାନେ ତାଙ୍କୁ ଯେଉଁ ବିଶ୍ୱାସ କରିଥିଲେ ଭୋଟ୍ ଦେଇଥିଲେ ସେ ଜାଗାରେ ପହଞ୍ଚିବା ହସ୍ପିଟାଲରେ କେମିତି ଅଛନ୍ତି ଲୋକମାନେ କିଛି ଦିନ ତଳେ ବାଲିଆରେ ବାଣ ବିସ୍ଫୋରଣ ହୋଇଥିଲା ଅନେକ ଆହତ ହେଲେ ସାଂସଦ ସେତେବେଳେ ଲଣ୍ଡନରେ ଫିଲ୍ମ ସୁଟିଂ କରୁଥିଲେ ଏବେ ଓଡ଼ିଶାରେ କଟକ ଅନୁଭବଙ୍କ ଘର ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଭୋଟ୍ ଦେଇଥିବା ଭୋଟର ହେଲେ ବାବୁଙ୍କୁ ସମୟ ନାହିଁ ପାର୍ଟିରେ ଡିଭୋର୍ସ ବୁଝି ଦେବା ଘୋଷଣା ପାଇଁ ସମୟ ଅଛି ସୋସିଆଲ ମିଡିଆ ପାଇଁ ସମୟ ଅଛି ଡିଆର୍ଏସ୍ ଫ୍ରେଣ୍ଡଙ୍କ ପାଇଁ ସମୟ ଅଛି ହେଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନାହିଁ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ଆମେ ଚାରି ବର୍ଷ ହେଲା ଆପଣଙ୍କୁ ଭୋଟ୍ ଦେଇଥିଲୁ ଚାରି ବର୍ଷ ପରେ ଆଉ ଦେଖା ଆପଣ ଆସିନାହାନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ ଦେଖା ନାହାନ୍ତିନି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାୟିତ୍ୱ ନେଉଛୁ, ଭଲମନ୍ଦ ଦାୟିତ୍ୱ ଯାହା ହେବ ଆମେ ବୁଝିବୁ, କିନ୍ତୁ ଆଜିକି 4 ବର୍ଷ ହେଲାଣି କାହିଁ ଅନୁଭବ ମହାନ୍ତିରେ ଦେଖା ଅଛି ନା କାହାର ଦେଖା ଅଛି? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ପ୍ରତାରଣା କରିଛନ୍ତି? ପ୍ରତାରଣା କରିଛନ୍ତି କିନ୍ତୁ ଆସିନାହାନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଥିରେ ତ ପଛରେ ତା ପଛରେ ଗୋଡ଼େ ଗୋଡ଼େ ତାଙ୍କ ଦିନ ଯାଉଛି, ସେ ଏପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କ ଦେଖିବା ପାଇଁ ତାଙ୍କୁ ମିଳୁନାହିଁ। ଆଉ ଭରସା ଦେଇକି ଭୋଟ କରିଥିଲେ କିନ୍ତୁ କୌଣସି ଭରସା ଆମର ଭରସା ହିଁ ରହିଲା। ଆଗକୁ ଆସୁଛି ଅନୁଭବଙ୍କ ନୂଆ ଫିଲ୍ମ, ଫିଲ୍ମ ପ୍ରଚାର ପାଇଁ ଇଏ ସବୁ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ? କେନ୍ଦ୍ରାପଡ଼ାରୁ ସୁଶାନ୍ତ ସାହୁ, ପାଟକୁରାରୁ ଧୀରେନ, ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।